ପୂର୍ବଖଣ୍ଡ ବୈଦିକ ବ୍ରାହ୍ମଣ ସମାଜ ପକ୍ଷରୁ ଏକ ବୈଠକ ଶୁକ୍ରବାର ହିଞ୍ଜିଳିକାଟ ସ୍ଥାନୀୟ ପୌରାଞ୍ଚଳ ଗୀତାଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶଙ୍କର୍ଷଣ ପାଠୀଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ବୈଠକରେ ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀ ବେଦପାଠ ସହ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ବୈଠକର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ର ଯୋଗଦେଇ ସମାଜର ନୂତନ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ କରିଥିଲେ। ସମାଜ ପକ୍ଷରୁ ଅଞ୍ଚଳର 60ରୁ ଉର୍ଦ୍ଧ୍ୱ ଅସହାୟ ମହିଳାଙ୍କୁ ବସ୍ତ୍ର ବଣ୍ଟନ କରାଯିବା ସହ ଗୀତାଭବନଠାରେ ବହୁ ତୁଳସୀ ଚାରା ରୋପଣ କରାଯାଇଥିଲା। ଉକ୍ତ ବୈଠକରେ କୁଳ ପୁରୋହିତମାନଙ୍କ ସମସ୍ୟା ଉପରେ ଆଲୋଚନା ହେବା ସହ ଆଗାମୀ ଦିନରେ ଗରିବ ଶ୍ରେଣୀର ବ୍ରାହ୍ମଣ ଶିଶୁମାନଙ୍କୁ ମାଗଣା ଶାସ୍ତ୍ରୀୟ ଭାଷା ଶିକ୍ଷା ପ୍ରଦାନ କରାଯିବ ବୋଲି ସଭାପତି କହିଛନ୍ତି। ଏହି ବୈଠକରେ ଉପସଭାପତି ନୀଳାମ୍ବର ପାଢ଼ୀ, ସମ୍ପାଦକ କୈଳାସ ଚନ୍ଦ୍ର ପଣ୍ଡା, ସହସମ୍ପାଦକ ଅଖିଳାନନ୍ଦ ତ୍ରିପାଠୀ, କୋଷାଧ୍ୟକ୍ଷ ରାମକୃଷ୍ଣ ପାଢ଼ୀ, ସହକୋଷାଧ୍ୟକ୍ଷ ଜୟକୃଷ୍ଣ ପାଢ଼ୀ, ଜଗନ୍ନାଥ ପାଢ଼ୀ, ହରିକୃଷ୍ଣ ପାଢ଼ୀ, ବିମଳ ଖାଡ଼ାଙ୍ଗା, ସୂର୍ଯ୍ୟନାରାୟଣ ପାଢ଼ୀ ସମେତ ହିଞ୍ଜିଳିକାଟ ବ୍ଲକ ପୂର୍ବଖଣ୍ଡ ତାଲୁକା ବୈଦିକ ବ୍ରାହ୍ମଣ ସମାଜର ଅନେକ ପୁରୋହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର। ମୋ ନାଁ ପ୍ରମୋଦ କୁମାର ତ୍ରିପାଠୀ, ଗ୍ରାମ ଦୟାନିଧିପୁର ଶାସନ। ଏଇ ଆମ ପୁରୋହିତ ସମାଜର ଯେଉଁ କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ ହୋଇଗଲା, ଏଇଟା ହେଉଛି ପୁରୋହିତମାନଙ୍କର ଏକତ୍ରୀକରଣ, ସଦ୍ଭାବ, ଭାଇ ଭାଇ ଭାଇଚାରା ପାଇଁ କରାଗଲା। ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ପରିବେଶ ସୁରକ୍ଷା, ନିଶହ୍ୟା ଲୋକମାନଙ୍କୁ ସାହାଯ୍ୟ ପ୍ରଦାନ କରିବା ଏବଂ ତତ୍ସଙ୍ଗେ ବନୀକରଣ ଏବଂ ଅବୈତନିକ ଶିକ୍ଷା ପ୍ରଦାନ କରିବୁ। ଆମେ ଯେଉଁ ବ୍ରାହ୍ମଣ ପିଲାମାନେ ଅଛନ୍ତି ସେମାନଙ୍କୁ ଏ କର୍ମକାଣ୍ଡ ଆଉ ଜ୍ୟୋତିଷ ବିଦ୍ୟାରେ ପାରଙ୍ଗମ କରିବା ପାଇଁ ଅବୈତନିକ ଶିକ୍ଷା ଦେବାର ହେଉଛି ଏଇ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ଆଉ ସଂକଳ୍ପ। ନାହିଁ, ଅର୍ଥଦାନ ତ ହୁଏତ ଭବିଷ୍ୟତରେ କ'ଣ ହେଇପାରେ। ବର୍ତ୍ତମାନ ଆମେ ଯେଉଁ ଆମେ ଅଙ୍କୁର ସ୍ୱରୂପରେ ଯେଉଁ ଉଦ୍ଗମ ହେଇଛି, ଏଇ ଯେଉଁ ବ୍ରାହ୍ମଣ ସମାଜ ଅଙ୍କୁର ହେଇଛି, ବର୍ତ୍ତମାନ ଯେତେବେଳେ ସିଏ ପତ୍ର ପ୍ରସ୍ଫୁଟିତ ହେବ ଏବଂ ଫୁଲ ପ୍ରସ୍ଫୁଟିତ ହେବ ସେତେବେଳେ ଜଣାପଡ଼ିବ ଆମେ କିଛି ଅର୍ଥଦାନ କରିବୁ ବୋଲି। କିନ୍ତୁ ବର୍ତ୍ତମାନ ଆମେ ସବୁ ଏକତ୍ରିତ ହୋଇ ସମାଜର ଜନକଲ୍ୟାଣ କାମ କରିବୁ ବୋଲି ଲକ୍ଷ୍ୟ ରଖିଛୁ। ଆଉ ବ୍ରାହ୍ମଣମାନଙ୍କୁ ଯେମିତି ଶ୍ରେଷ୍ଠ ଥିଲେ ସବୁବେଳେ ପୃଥିବୀରେ, ବ୍ରାହ୍ମଣ ଶ୍ରେଷ୍ଠ ଥିଲେ ସେମିତି ବ୍ରାହ୍ମଣଙ୍କୁ ଶ୍ରେଷ୍ଠତ୍ୱ ବଜାୟ ରଖିବା ପାଇଁ ଆମର ମୁଖ୍ୟ ଆଉ ଲକ୍ଷ୍ୟ ବସ୍ତ୍ର। ଗୋଟେ ଲୋକଙ୍କର ବସ୍ତ୍ର, ଖାଦ୍ୟ, ବାସଗୃହ ହେଲା ତିନୋଟି ମୌଳିକ ଅଧିକାର। ଗୋଟେ ଲୋକ ପାଖରେ ବସ୍ତ୍ର, ଖାଦ୍ୟ ଆଉ ବାସଗୃହ ନଥିଲେ ସେ ଚଳିବା କଷ୍ଟକର। ତେଣୁକରି ବସ୍ତ୍ର ଦାନ ଦ୍ୱାରା ଯେଉଁ ଆମର ବ୍ରହ୍ମତ୍ୱର ଜାଗରଣ ହୋଇଥାଏ, ବସ୍ତ୍ର ହିଁ ପରମ ଧର୍ମ। ଆଉ ଯେମିତି ଅନ୍ନଦାନ ଆଉ ବସ୍ତ୍ରଦାନ, ଏଇ ଦୁଇଟି ହେଉଛି ଅତ୍ୟନ୍ତ ଦାନ। ତେଣୁକରି ଅନ୍ନଦାନ କରିବା ଆଉ ବସ୍ତ୍ରଦାନ କରିବା ଆମର ମୁଖ୍ୟ ଲକ୍ଷ୍ୟ ଅଛି। ଆମେ ଅନ୍ନଦାନ କରିଛୁ, ବସ୍ତ୍ରଦାନ ମଧ୍ୟ କରିଛୁ। ଶଙ୍କର୍ଷଣ ପାଠୀ ନନ୍ଦିକ ସଭାପତି ଅଛି ମୁଁ। ଆଜି ଆମର ପୂର୍ବଖଣ୍ଡ ତାଲୁକା ପୁରୋହିତ ସମାଜର ଶତାଧିକ ବ୍ରାହ୍ମଣ ଏଠାରେ ଉପସ୍ଥିତ ହୋଇ ଗରିବ ଅସହାୟ ବ୍ୟକ୍ତିମାନଙ୍କୁ, ମହିଳାମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ଆଉ ଆମର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଆମର ଯେଉଁ ପୁରୋହିତ ସମାଜର ମୁଖ୍ୟ କାର୍ଯ୍ୟାଳୟ ଏଠାରେ ଗୀତା ମନ୍ଦିର ଭବନଠାରେ ଅନୁଷ୍ଠିତ ସ୍ଥାପିତ କରାଗଲା। ଏହା ଅସ୍ଥାୟୀ ରୂପରେ ରହିବ, ପରବର୍ତ୍ତୀ ସମୟରେ ଏହାକୁ ଆମେ ସ୍ଥାୟୀ କାର୍ଯ୍ୟାଳୟ କରିବୁ। ଆଉ ବିଡ଼ିଓ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ବିଡ଼ିଓ ଆସିଥିଲେ, ତାଙ୍କର ହସ୍ତକମଳରେ ଆମେ କାର୍ଯ୍ୟାଳୟ ଉଦ୍ଘାଟନ କରିଲୁ। ପରେ ଆମର ବୃକ୍ଷରୋପଣ ବି କରାଗଲା। ଆଉ ଆଗାମୀ କାଳରେ କେମିତି ପୁରୋହିତ ସମାଜର ଏକତା, ଧର୍ମ ଜାଗରଣ, ବିଶ୍ୱ କଲ୍ୟାଣ ନିମିତ୍ତ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରିବା ଦିଗରେ ଆମର ସମାଜ ସବୁବେଳେ ଅଗ୍ରସର ହେବ। ଦେଖନ୍ତୁ, ଖାଦ୍ୟ, ବସ୍ତ୍ର, ବାସଗୃହ ଏଇ ତିନୋଟି ଆମର ମୁଖ୍ୟ, ସମସ୍ତଙ୍କ ପାଇଁ ମୁଖ୍ୟ। ତେଣୁ ଏଥି ତିନିଟି ମଧ୍ୟରୁ ଗୋଟିଏ ତ ରହିଲା ବସ୍ତ୍ର। ପ୍ରଥମରେ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ଦେବା ପାଇଁ ସମସ୍ତ ପୁରୋହିତ ସମାଜର ସମସ୍ତଙ୍କର ଉପଦେଷ୍ଟା ମଣ୍ଡଳୀର ନିର୍ଦ୍ଦେଶ କ୍ରମେ ଏଇ ଜିନିଷଟି ଆମେ କରିବା ପାଇଁ ଆଗକୁ ବଢ଼ିଲୁ। ପ୍ରାୟ ଶତାଧିକ ବ୍ରାହ୍ମଣ ଅଛନ୍ତି। ଏଇଠି ବସ ଦାନ ମଳୁଛି ବୋଲିକିରି ଶୁଭ କାର୍ଯ୍ୟ ତୁମକୁ ଆଣିଦେଉଥିଲି, ଆମେ ଆସିଥିଲେ ଦାନ ନବା ଫେରେ। ମୁଁ ଯୋଗେନ୍ଦ୍ର ନାରାୟଣ ଖାଡ଼ଙ୍ଗା, ଗ୍ରାମ ଆଙ୍କରଡ଼ା, ଏ ହିଞ୍ଜିଳିକାଟୁ NSC ଅନ୍ତର୍ଗତ ଆଙ୍କରଡ଼ା ଗ୍ରାମ ନିବାସୀ। ମୁଁ ଏଇ ଅନୁଷ୍ଠାନର ଜଣେ ସାଧାରଣ ସଦସ୍ୟ। ଆଉ ଯଦିଓ ମୁଁ ପୁରୋହିତ ଲାଇନ୍ରେ ନାହିଁ, ମୋର ଭାଇ, କକା, ମାମୁଁ, ଦାଦା ସମସ୍ତେ, ମୋ ପରିବାର ସମସ୍ତେ ପୁରୋହିତିଆ ଲାଇନ୍ରେ ଅଛନ୍ତି। ସେଥିପାଇଁ ମୁଁ ମଧ୍ୟ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନ କେମିତି ଉନ୍ନତି ହେବ, ଆଗକୁ ବଢ଼ିବ, ସେଇଥିପାଇଁ ଆମେ ଯତ୍ପରନାସ୍ତି ଉଦ୍ୟମ କରିବା ପାଇଁ ଅହରହ ଆମେ ଚେଷ୍ଟା କରୁଛୁ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିଞ୍ଜିଳି ମହୋଦୟ ଆସି ଏଇଠି ବୃକ୍ଷରୋପଣ ହେଲା, ତୁଳସୀ ଗଛ, ବିଭିନ୍ନ ପ୍ରକାର ତୁଳସୀ ଗଛ, ପରିବେଶକୁ ସନ୍ତୁଳନ କରିବା। ବ୍ରାହ୍ମଣ ହେଉଛି ସବୁବେଳେ
ଗୋଟିଏ ମାର୍ଗଦର୍ଶକ, ବ୍ରାହ୍ମଣ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇ ଆସେ। ବ୍ରାହ୍ମଣ ହେଉଛି ସମାଜର ଉତ୍ତ, ଯେମିତି ଆମର ବେଦରେ ବର୍ଣ୍ଣିତ ଅଛି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ସେମିତି ବ୍ରାହ୍ମଣ ସମାଜରେ ଦିଗ୍ଦର୍ଶନ ଦେଇ ଆସିଛି। ବ୍ରାହ୍ମଣର ଉନ୍ନତି ପାଇଁ, ବ୍ରାହ୍ମଣ ସବୁବେଳେ ସମାଜର ସନ୍ତୁଳନ ପାଇଁ ସେମାନେ ଦେଖିଲେ ଯେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ, ବସ୍ତ୍ରର ଦାନ କରିବା ନିହାତି ଆବଶ୍ୟକ, ଅନ୍ନଦାନ କରିବା ନିହାତି ଆବଶ୍ୟକ। ଏସବୁ ଜିନିଷ ସମାଜକୁ ଦିଗ୍ଦର୍ଶନ ଦେଉଛି ବ୍ରାହ୍ମଣ, ସେଇଥିପାଇଁ ସେହି କାର୍ଯ୍ୟକ୍ରମର ସବୁ ଆୟୋଜନ କରାଯାଇଛି ଏବଂ ଏ ଅନୁଷ୍ଠାନଟି ନୂତନ ଭାବେ ଗଢ଼ି ତୋଳିଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ମଧ୍ୟ ନିବେଦନ କରାଯାଇଛି, ଆଉ ବର୍ଷିଆନ ବୟୋଜ୍ୟେଷ୍ଠ ଆମର ବ୍ରାହ୍ମଣ ସମାଜ ସମସ୍ତେ ଅଛନ୍ତି, ସେମାନେ ମଧ୍ୟ ଦିଗ୍ଦର୍ଶନ ଦେଉଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆପଣମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ସବୁ ଆମ ସହିତ ରହିବ, ଏ ଅନୁଷ୍ଠାନର ଉନ୍ନତି ହେବ, ତତ୍ସଙ୍ଗେ ସଙ୍ଗେ ଜଗତର କଲ୍ୟାଣ ହେବ।